ଓଡ଼ିଶା ସମାଚାରର ମହାପ୍ରଭାବ ଓଡ଼ିଶା ସମାଚାର ଓଡ଼ିଆ ଚ୍ୟାନେଲରେ ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ଖବର ପ୍ରସାରିତ ହେଲା ପରେ ଦୁଃଖ ବୁଝିଲେ ସରକାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ଅରକ୍ଷିତ ନାୟକଙ୍କ 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ନାୟକ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ପାଇନଥିଲେ। ଆମ ଓଡ଼ିଶା ସମାଚାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ସରକାରଙ୍କ ନୀତ ଭାଙ୍ଗିଛି। ପରେ ସେମାନଙ୍କୁ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଆଜି ତୁମେଶ୍ୱର ନାୟକଙ୍କ ଘରକୁ ଯାଇ 3 ମାସର ଦିବ୍ୟାଙ୍ଗ ଭତ୍ତା ଏକକାଳୀନ 1500 ଟଙ୍କା ନିଜେ ସରପଞ୍ଚ ତୁମେଶ୍ୱର ପିତାମାତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତୁମେଶ୍ୱରଙ୍କୁ ପ୍ରତ୍ୟେକ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଦିବ୍ୟାଙ୍ଗ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସରପଞ୍ଚଙ୍କ ଏହି ମହତ କାର୍ଯ୍ୟକୁ ଗ୍ରାମବାସୀ ବହୁତ ପ୍ରଶଂସା କରିଥିଲେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ ଓଡ଼ିଶା ସମାଚାର।